আইন অমান্য আন্দোলন পড়িবা, ঠিক আছে। দেখ অসহযোগ আন্দোলন সমাপ্ত কেমতি হল পিলে, অসহযোগ আন্দোলন তো বঢ়িয়া রিদমরে চালিছিলা না, সমাপ্ত কেমতি হল? বলে নাই না স্যার। দেখ অসহযোগ আন্দোলন চৌরিচৌরা ঘটনা পরে গান্ধীজি মর্মাহত হয়েছিল, গান্ধী ফিল কলে যে হয়ত ভারতীয় লোক মানে প্রিপেয়ার নাহান্তি অসহযোগ আন্দোলন কু কন্টিনিউ করিবা পাই অহিংসা উপায়ে, সেথিপাই বরদুলি সমাবেশে আইন অমান্য আন্দোলন স্টার্ট হইথান্তা, বট সেই সমাবেশে হি কোন হলা অসহযোগ আন্দোলনর পরিসমাপ্তি ঘোষণা করা হইছিল, যার দ্বারা আমার সুভাষ চন্দ্র বোস অন্যান্য যে মানে টিকি এগ্রেসিভ নেতা মানে সব গান্ধীঙ্কর মানে মতামত কু পছন্দ নাপসন্দ করেছিলেন নাকি। তো এইসব জিনিস ভিতরে অসহযোগ আন্দোলন বন্ধ হয়ে যাই, কিছু সময় পাই আমার ভারতীয় যে সিস্টম রে আন্দোলন ইংরেজ মান বিরোধে কিছু সময় স্থিরতা, কিছু সময় কোণ আসছিল স্থিরতা আসি যাই, যার দ্বারা কোণ হয়েছিল না পিলে আমার যে গ্যাপ মিলল পাখাপাখি 1922-30 মধ্যে আমার রেভলুশনারি যে বিপ্লবী অনেক যে মানে তুমি কৌচ ভগৎ সিং হুম আমার চন্দ্রশেখর আজাদ হুম যে মানে আমার যে চরমপন্থী এক্সট্রিমিস্ট, ঠিক আছে, চরমপন্থী উগ্র জাতীয়তাবাদ, জাতীয়তাবাদ মানে কোণ দেশ প্রতি প্রেম, উগ্র জাতীয়তাবাদ মানে কোণ যেতবে তুমি জাতি পাই উগ্র হয়ে যাও হিংসাত্মক কার্য কর, সে সময়টা হচ্ছে 1922 পাখাপাখি 30 ভিতরে ভগৎ সিং এমানঙ্কর সব একটিভিটি বড়িবার লাগিলা, কিন্তু কোণ হল পিলে দেখ এটি মো ওভারলি তোমাকে কই কই যাচ্ছি সে হিসাবে তুমি ইয়ে করব হল। দেখ এই সময় দেখা দিয়েছিল কোণ উগ্র জাতীয়তাবাদ আর ইংরেজ সরকারের দমন লীলা, চন্দ্রশেখর আজাদ ভগৎ সিং রাজগুরু আর সূর্য সেন ভি দেশপ্রেমী সে বিভিন্ন কার্যক্রম মাধ্যমে ইংরেজ সরকার কোণ করে ব্যতীব্রস্ত করে পকাইলে পিলে না যাকু টিকি মনে রাখব অন্ডরলাইন অলরেডি করেদেলি তুমি আকু নোট করে দেব বহিরে হল। তো এই উগ্র জাতীয়তাবাদ ইংরেজ সরকার ব্যতীব্রস্ত করে পকাইলে, ঠিক আছে। সাইলেন্স স্থানুতা মানে কোণ মানে সাইলেন্স কিছু সময় পাই সাইলেন্স আসছিল কংগ্রেসের কার্যক্রমের, কিন্তু সাইমন কমিশন গঠন হলা ঘোষণা যোগ এই স্থানটা অপসরি যাই, কিন্তু সাইমন কমিশন কোণ এমনি অসুবিধা ছিল যে আমার ভারতীয় মানে হাল্লা হল্লা করছিল যে সাইমন ফেরি যাব বলে, সাইমন হ্যাঁ কহ কংগ্রেসের নিষ্পত্তি কু মুসলিম লীগ আর হিন্দু মহাসভা সমর্থন জানাইছিলি সেথিপাই সেমানে কলে সাইমন ফেরি দেওয়ালে। নো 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 সাইমন কমিশন রে কোন এমতি প্রবলেম দিলা যার দ্বারা ভারত রে সাইমন ফেরি যাও বলে নারা বাজিলা, কিলে শুনো তম ভারত রে গুটে ব্যবস্থা হ্যাঁ কো সুপুনে দেখো ভারতরে কোণ এমতি নারা লাগিছিলা যার দ্বারা মানে ভারত কোণ ভারতীয় মানুষ কোণ এমতি প্রবলেম হতুলা যার দ্বারা ভারতীয় মানে ডিমান্ড করতে যে সাইমন গো বেক সাইমন নারা লগাউলে সাইমন ফেরি যাও বলে কহুলে, কিন্তু দেখ পিলে গোটে শাসন ব্যবস্থা 1919 জন্ম নেছিল, 1919 শাসন ব্যবস্থা কার্যকারী কেমিতি হইছি পাখাপাখি 10 বর্ষ পরে 1927 মসিয়ারে সাইমন কমিশন তৈরি হেলা, সাইমন কমিশন রে ভারতর ব্যবস্থা দেখিবা পাই জনে বি ভারতীয় নথিলে, গোটে ব্যবস্থা ভল কাম করছি না খারাপ কাম করছি দেখিবা পাই যদি পিলামানক ভিতরু চলো দেখ গোটে নুয়া নিয়ম টিউশন রে লাগু হেলা ମୁଁ ଯଦି ପିଲାମାନଙ୍କ ଭିତରୁ କାହାକୁ ପଚାରିବି ଭଲ ହେଉଛି ନା ଖରାପ ହେଇଛି ତାହେଲେ ସେ ପଏଣ୍ଟଟା ଭ୍ୟାଲିଡ ହବ, ମୁଁ ହିଁ ଦେଖିଦେବି ନାଇଁ ଭଲ ହେଇଛି ବୋଲି କହିଲେ କଣ ତାର ମୂଲ୍ୟ ରହିଲା ନା ସାର୍? ଇଂରେଜ ସାଇମନ କମିଶନରେ 7ଟା ମେମ୍ବର ଥିଲେ,
सतटा जाक मेम्बर कौन इंग्रेज थे से भारतीय मान कौन चाहिए भारतीय मान चाहिए तुमको पढ़ाई शुणु बाहर साउंड आसुच्छ टे बंद हो समय पर ନୂଆ ଯୋଉ ଉଣେଇ ଦେଖ ଏଇଟା ଗୋଟେ ପଏଣ୍ଟ 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନ୍ଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠିତ ହୋଇଥିଲା ମାତ୍ର ଦୁଃଖର ବିଷୟ ଏଥିରେ ଥିବା ସାତ ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ବି ଭାରତୀୟ ନଥିଲେ କୌଣସି ଭାରତୀୟ ସଦସ୍ୟ ଏଠି ନଥିଲେ ଇଏ ହେଲା ପ୍ରୋବ୍ଲେମ୍ ଥିଲେ ସେ ସମୟର ଭାରତୀୟ ସଦସ୍ୟ ନଥିଲେ ଭାରତରେ ଭଲ ଚାଲିଛି ସିଷ୍ଟମ କି ଖରାପ ଚାଲିଛି ରିପୋର୍ଟ ଦେବେ ସେଥିରେ କିଛି ଭ୍ୟାଲିଡେସନ ରହିବ କୌଣସି ପ୍ରକାର ସେଥିରେ ମୂଲ୍ୟ ରହିବନି କାହିଁକି ଭାରତୀୟ ସଦସ୍ୟ ସେଠି କିଏ ବି ନାହାନ୍ତି ସବୁ ଇଂରେଜ ସେମାନେ ତ ଭଲ ହିଁ କହିବେ ନା ସବୁ ଜିନିଷକୁ ସେଥିପାଇଁ ଏହାର ବିରୋଧ ହେଇଥିଲା ଏଣୁ ଏହା ସମସ୍ତ ଭାରତୀୟଙ୍କୁ ଅପମାନବୋଧ ହେଲା ତେଣୁ 1927 ଜାତୀୟ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ ମନେ ରଖ କେବେ 1927ର ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ ରେ ସାଇମନ୍ କମିଶନ କୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା ସାଇମନ୍ କମିଶନ ର ଅପୋଜିସନ କରିବା ପାଇଁ କେବେ ସ୍ଥିର କରାହେଲା 1927 ଆମର ଯୋଉ ଦୁଇଟା ବଡ ବଡ ଟିମ୍ ଥିଲେ ସେ ସମୟର କଂଗ୍ରେସ ବ୍ୟତୀତ ହିନ୍ଦୁ ମହାସଭା ଆଉ ମୁସଲିମ ଲିଗ୍ ଏମାନେ ବି ସପୋର୍ଟ କରିଥିଲେ 1928 ଫେବୃଆରୀ 3ରେ କମିଶନ ମୁମ୍ବାଇରେ ପଦାର୍ପଣ କଲେ କଲା ମାତ୍ରେ କଣ ନାରା ଲାଗିଲା ସାଇମନ୍ ଫେରି ଯାଅ କେବେ ଆସିଲେ ପିଲେ ସାଇମନ୍ ମାନେ ହର୍ତାଳ ବି ହେଇଥିଲା ସେ ସମୟରେ ବିଭିନ୍ନ ପ୍ରକାର 1928ରେ ସାଇମନ୍ ଭାରତରେ ପଦାର୍ପଣ କରିଥିଲେ ମନେ ରଖିବ ଏଟାକୁ ବି ପଏଣ୍ଟ କୁ ହେଲା ବିଭିନ୍ନ ହର୍ତାଳ ବି ପାଳନ ହୋଇଥିଲା କମିଶନ ପରିଦର୍ଶନ କରିଥିବା ପରିଦର୍ଶନ କରିବାକୁ ଥିବା ସବୁ ଜାଗାରେ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଲାଠିମାଡ଼ର ବହୁତ ଶିକାର ହେଇଥିଲେ ଲକ୍ଷ୍ନୌ ଠାରେ ଜବାହରଲାଲ ନେହେରୁ ଆଉ ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ ବୋଲି ଜବାହରଲାଲ ନେହେରୁ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ଥିଲେ ଯେ ତାଙ୍କୁ ବି ଲାଠିମାଡ଼ ଖାଇବାକୁ ପଡିଥିଲା ଏମିତି ହିଁ ନେତା ହୁଅନ୍ତିନି ବୋଲେ ଲାଠିମାଡ଼ ଖାଇବାକୁ ପଡେ ଦେଖି ଆମକୁ ପାଟିରେ ଧରିକି ଅପମାନ କରିଦବ ଆମକୁ ଖରାପ ଲାଗେ ଦେଶ ପାଇଁ ସେମାନେ ଲାଠିମାଡ ଖାଇଥିଲେ ସେଥିପାଇଁ ଆଜି ତାଙ୍କର ଜନ୍ମଦିନ ହଉ ବା ସ୍ଵାଧୀନତା ସଂଗ୍ରାମରେ ଆମେ ସେମାନଙ୍କୁ ମନେ ପକାଉଛୁ ନାଇକି ତ ଲକ୍ଷ୍ନୌ ଠାରେ ଜବାହରଲାଲ ନେହେରୁ ଆଉ କିଏ ଗୋପାଳ ଗୋବିନ୍ଦ ବଲ୍ଲଭ ପନ୍ତ ମନେ ରଖିଥିଲେ ଦିଟା ନୋଟ କରି ଅଣ୍ଡରଲାଇନ କରିଦେଲି ହେଲା ଲାହୋରରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲାଜପତ ରାୟ ଲାହୋରରେ କେଉଁ ନାମରେ ଖ୍ୟାତ କିଏ ପିଲେ ଲାଲା ଲାଜପତ ରାୟ 1928 ଅକ୍ଟୋବର 30ରେ କଣ ହେଇଥିଲା ପିଲେ ନା ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତ ହେଇଥିଲା ସେଇ କାରଣରୁ ସିଏ 1928ରେ ନଭେମ୍ବର 17ରେ ଏକ୍ସପାୟାର ହେଇଯାଇଥିଲେ ବୋଲି ମରିଯାଇଥିଲେ ଠିକ ଅଛି 1919 ଭାରତ ଶାସନ ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡିକ କଣ ଥିଲା ଅଶୋକ ଆନ୍ଦୋଳନ ଯଦି ପଢିଥିବ ମନେ ଥିବ ନାହିଁ ଯଦି ମନେ ନାହିଁ ମନେ ଦେଖି ଥରେ ପଢିଦେବ ତାହେଲେ ଅଛି ସେଥିରେ ହେଲା ଅଶୋକ ଆନ୍ଦୋଳନ ଟପିକ ଅଛି ତ ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ଲେବଲରେ ପ୍ରିପେୟାର ଥିଲେ ପିଲେ ତ ଦେଖ ଏକ ତ ସାଇମନ୍ କମିଶନର ଯୋଉ ଅପମାନ 2ରେ ଲାଲା ଲାଜପତ ରାୟଙ୍କ ମୃତ୍ୟୁ 3ରେ ଯୋଉଠି ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ କଲେ ବି ଲାଠିମାଡ଼ ଏହା ଇଂରେଜମାନଙ୍କ ବିରୁଦ୍ଧରେ ଭାରତୀୟମାନଙ୍କ ମନରେ ଏଗେନ୍ ଗୋଟେ ଆନ୍ଦୋଳନ କରିବା ପାଇଁ ଫିଲ୍ଡ ବନେଇ ଦେଇଥିଲା ଅଲରେଡି ତ ନୂଆ ଆନ୍ଦୋଳନ କଣ ହେଲା ଝିଅ ଆଇନ ଅମାନ୍ୟ ଆନ୍ଦୋଳନ ମନେ ରଖ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥାନ୍ତା ପ୍ରକୃତରେ କେବେ 1921ରେ ଯୋଉଠି ଅସହଯୋଗ ଆନ୍ଦୋଳନ ସମାପ୍ତ ହେଲା ବରଦୋଳି ଅଧିବେଶନରେ ବରଦୋଳି ଠାରେ ସେଠି ଏକ୍ଚୁଆଲି ସେ ଯୋଉ ଷ୍ଟେଜ ସଜା ହେଇଥିଲା ଆଇନ ଅମାନ୍ୟ ଆନ୍ଦୋଳନର ଆଉଥରେ କଣ୍ଟିନ୍ୟୁଏସନ ପାଇଁ ଅସହଯୋଗ ଆନ୍ଦୋଳନ ଚାଲିଥିବ ତା ସହିତ ଆଇନ ଅମାନ୍ୟ ଆନ୍ଦୋଳନ ଗାନ୍ଧୀ ଡିକ୍ଲେୟର କରିଥାନ୍ତେ ଦୁର୍ଭାଗ୍ୟର ବିଷୟ ଚୌରି ଚୌରା କାଣ୍ଡ ଯୋଗୁଁ ଗାନ୍ଧୀଙ୍କର ମୁଡ୍ ଚେଞ୍ଜ ହେଇଗଲା ଆଉ କହିଲେ ଯେ ବରଦୋଳି ଅଧିବେଶନ କଣ ହେଲା ବୋଲେ ଅସହଯୋଗ ଆନ୍ଦୋଳନ ହିଁ ପରିସମାପ୍ତି ହେଲା ଆଇନ ମାନେ ତ ପରେ ହବ ଛାଡ ବୁଝିପାରୁଛ ନା କ୍ଲିୟର ହେଇପାରିଲା କନସେପ୍ଟ ନା ଚନ୍ଦ୍ର ଆସିନି ହଁ ସାର୍ ଭେରି ଗୁଡ୍
ଦେଖ 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁସୂଚିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହେଲା। 1919ରେ କ'ଣ ଅନୁମୋଦିତ ହେଲା? ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ। ଆମର କଂଗ୍ରେସ ଚାହୁଁଥିଲା ଆମକୁ ଆମ ରାଜ୍ୟ ଶାସନ କରିବାକୁ ଦିଅ, ରାଜ୍ୟର ମତଲବ ଏଠି ଓଡ଼ିଶା ଆସିବନି, ଏଠି ଷ୍ଟେଟର ମତଲବ ହଉଛି କମ୍ପ୍ଲିଟ୍ ଇଣ୍ଡିଆ, ଆମେ ଆମର ବ୍ୟବସ୍ଥା ଦେଖିବୁ। ନାଇଁ କି କଂଗ୍ରେସର ଗୋଟେ ଦୁର୍ଭାଗ୍ୟ ମାନେ ଦୁଃଖଦ କଥା ପିଲେ, ଏଠି କଂଗ୍ରେସ ଚାହୁଁନଥିଲା ଇଂରେଜମାନେ ଭାରତରୁ ଯାଆନ୍ତୁ ବୋଲି, କଂଗ୍ରେସ ଚାହୁଁଥିଲା ମ୍ୟାକ୍ସିମମ କ୍ଷମତା ଆମ ହାତରେ ରହୁ ବୋଲି। ପରବର୍ତ୍ତୀ ସମୟରେ ହେଲା କାହିଁକି ନା କଂଗ୍ରେସ ଗୋଟେ ପାର୍ଟି ଥିଲା କ୍ରିଏଟେଡ୍ ବାଇ ଏ ଇଂଲିଶ ଅଫିସର, ଇଂରାଜୀ ଅଫିସର ଦ୍ୱାରା ଏଓ ହ୍ୟୁମ୍ କିଏ ଥିଲେ? ଏଓ ହ୍ୟୁମ୍ କିଏ ଥିଲେ? ଇଂରେଜ ଅଫିସର ଥିଲେ ନା ଭାରତୀୟ ଥିଲେ? ଇଂରେଜ ଅଫିସର ଥିଲେ। ତାଙ୍କେ କାହିଁକି ଏକ୍ଚୁଆଲି କଂଗ୍ରେସର ପ୍ରତିଷ୍ଠା କରାଯାଇଥିଲା ବୋଲି କୁହାଯାଏ, କାହିଁକି ନା ଭାରତୀୟ ମାନଙ୍କ ପାଇଁ ଗୋଟେ ଫିଲ୍ଡ ରହିବ ଯୋଉଠି ଭାରତୀୟ ମାନେ ନିଜର ଦୁଃଖ ଦୁର୍ଦ୍ଦଶା ବା ଯୋଉ ଆନ୍ଦୋଳନ, ଦେଖ 1857 ଆନ୍ଦୋଳନ ପରେ କୋଉଠି ନା କୋଉଠି ଆମର ଇଂରେଜ ମାନେ ଭାବିଲେ ଯେ ଭାରତୀୟ ମାନଙ୍କୁ ହୁଏତ କିଛି ପଚରା ଯାଉନି ନୂଆ ନିୟମ ନୀତି ଆଣିବାର, ସେମାନେ ଯଦି ପାର୍ଟିସିପେସନ କରିବେ ଏକ୍ଜିକ୍ୟୁସନ ସିଷ୍ଟମରେ କାର୍ଯ୍ୟପାଳିକାରେ ଯେତେବେଳେ ସେମାନେ ପାର୍ଟିସିପେସନ କରିବେ ହୁଏତ କାଳେ କିଛି ଆନ୍ଦୋଳନ ଆଉ ଘଟିବ ନାହିଁ ବା ସାଟିସ୍ଫାଏ ହେଇଯିବେ, ତ ତାଙ୍କ ପାଇଁ ଗୋଟେ ଫିଲ୍ଡ ବନେଇବାକୁ ପଡିବ। ସେ ଯୋଉ ବ୍ରିଜ ଭଳିଆ ଇଂରେଜ ସରକାର ଆଉ ଭାରତୀୟ ମାନଙ୍କ ଭିତରେ ବ୍ରିଜ ଭଳିଆ କିଏ କାମ କଲା? କଂଗ୍ରେସ। ସେଥିପାଇଁ କଂଗ୍ରେସର ମୂଳର ଆଦର୍ଶ ଯଦି ଦେଖିବ ଭାରତରୁ ଇଂରେଜ ମାନଙ୍କୁ ବିଦାୟ ଦେବା ନାହିଁ, ଭାରତୀୟ ମାନଙ୍କୁ ନୀତି ନିୟମ ତିଆରି ପ୍ରୋସେସରେ ସାମିଲ କରିବା ଥିଲା ତାର ପ୍ରକୃତ ଉଦ୍ଦେଶ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ମାନେ ଯୋଉ ହାତ ଛଡ଼ା ହେଇଗଲା କୁହାଯାଏ, ବନାଯାଇଥିଲା ଗୋଟେ ଉଦ୍ଦେଶ୍ୟରେ, କିନ୍ତୁ ଭାରତୀୟ ମାନଙ୍କ ସପୋର୍ଟ ପାଇକି କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଦଳ ହେଇଗଲା ଆଉ ଇଂରେଜ ମାନଙ୍କୁ ଏଠୁ ତଡିବା ପାଇଁ ମଧ୍ୟ ପ୍ରୟାସ କଲା। ତ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହେଲା କେବେ? 1929 ଲାହୋର ସେସନରେ। ପଏଣ୍ଟ ଟୁ ବି ନୋଟେଡ୍ ମାଇ ଲର୍ଡ, ଅଣ୍ଡରଲାଇନ୍ କରିବ ହେଲା। ନେକ୍ସଟ ଦେଖ, ଏଠାରେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ଏଇ ଗୋଟେ ସେସନ ଯୋଉଠି ତାର ମୁଡ୍ ଟିକେ ଚେଞ୍ଜ ହେଲା, ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ ବୋଲି କୁହାହେଲା। ତ 1929 ଡିସେମ୍ବର 31ରେ ରାବିନ ବିକୁଳରେ ଜବାହରଲାଲ ନେହେରୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। 1930 ଜାନୁଆରୀ 26 ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା ହେଇଥିଲା ପିଲେ। ଏଥିପାଇଁ କଂଗ୍ରେସକୁ ବହୁତ ତାହି ଚାପରା ସହିବାକୁ ପଡେ, କାହିଁକି ଇଂରେଜ ମାନେ ଭାରତରେ ଏକ୍ଜିଷ୍ଟ କରୁଥିଲେ ହିଁ ସ୍ୱାଧୀନତା ଦିବସ ପାଳନ କରିଦେଇଥିଲେ, ଠିକ ଅଛି, ଇଂରେଜ ମାନେ ଯାଇନଥିଲେ। 1930 ମାନେ ଜବରଦସ୍ତି ବାନା ଫ୍ଲାଗ ହୋଷ୍ଟିଂ କରିକି ସ୍ୱାଧୀନତା ଦିବସ ରୂପରେ ପାଳନ କରିଦେଇଥିଲେ। ସେ ସମୟରେ ସେମାନେ ଫିଲ୍ କରିଥିଲେ ଯେ ଆମର ଦିନକୁ ଆମେ ପାଳନ କରିବୁ, ଠିକ ଅଛି, ଇଂରେଜ ମାନେ ଗଲା ପରେ ସିନା ସ୍ୱାଧୀନତା ଦିବସ ପାଳନ ହେଲା, ଆମର ଏବେ ଯୋଉଟା ଆମେ ଏବେ ସେଲିବ୍ରେଟ କରୁଛନ୍ତି, କିନ୍ତୁ ସେ ସମୟରେ ଏମିତି ହେଇନଥିଲା। ଏଇ ଅଧିବେଶନରେ ଆଇନ ମାନେ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ତ ଏଇ ଅଧିବେଶନରେ ହିଁ କଣ ହେଇଥିଲା ପିଲେ, ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧୀଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲେ। ଆମେ ତମର ନିୟମ ନୀତିକୁ ମାନିବୁ ନାହିଁ, କେତେବେଳେ? ଯେତେବେଳେ ତମେ ଆମର ଏ ଯୋଉ 11 ପଏଣ୍ଟ ମାନିବ ନାହିଁ, ଯଦି ତମେ ଆମର ମୁଁ ଲେଖିଥିବା 11 ପଏଣ୍ଟ ମାନିବ ତାହେଲେ ଆମେ କୌଣସି ପ୍ରକାର ତମକୁ ବିରୋଧ ପ୍ରଦର୍ଶନ କରିବୁ ନାହିଁ ବୋଲି ଗାନ୍ଧୀ ଗୋଟେ 11 ପଏଣ୍ଟ, ଗାନ୍ଧୀ 11 ପଏଣ୍ଟ ବୋଲି ମଧ୍ୟ ତମେ ବହୁତ ବହିରେ ପଢିବାକୁ ପାଇବ ଯେତେବେଳେ ତମେ ଅନ୍ୟାନ୍ୟ ଏକ୍ସାମ ପାଇଁ ପ୍ରିପେୟାର ହବ, ଠିକ ଅଛି। ତ ସାର୍ ସେ 11 ପଏଣ୍ଟ କଣ ଥିଲା? କଣ ଦିଅ ସାର୍ ସେ 11 ପଏଣ୍ଟ କଣ ଥିଲା? ଦେଖ 11 ପଏଣ୍ଟ ଏବେ ତମ ବୁକ୍ ରେ ଆସିବନି, ଯିବ ଏକ୍ସାମ ରେ ଆସିବନି, ତ ସେ 11 ପଏଣ୍ଟ ପଢିଲେ କି ନ ପଢିଲେ ଏବେ ତମର କିଛି ଫାଇଦା ନାହିଁ, ଠିକ ଅଛି। କିଛି ଆମର ଭାରତୀୟ ମାନଙ୍କୁ ରିଲିଫ ଦବା ପାଇଁ ବିଭିନ୍ନ ପ୍ରକାର ଶାସନ ବ୍ୟବସ୍ଥାରେ ଭାରତୀୟ ମାନଙ୍କୁ ଏଣ୍ଟ୍ରି ପାଇଁ, ନେତାମାନଙ୍କୁ ଯୋଉ ବନ୍ଦୀ କରାହେଇଛି ଛାଡିବା ପାଇଁ, ଏମିତି କେତେଟା ପଏଣ୍ଟ ଥିଲା ହେଲା କି? ଏମିତି ଜଷ୍ଟ ଜେନେରାଲ ଜାଣ, ମୁଁ କେତେବେଳେ କହିଦେବି ତମକୁ 11 ପଏଣ୍ଟ କଣ ଥିଲା ହେଲା, ପରୀକ୍ଷାରେ ଆସିବନି, ଅଯଥା ଟାଇମ ଲସ୍ କରିବା କିଛି ଆବଶ୍ୟକ ବି ନାହିଁ। ତ ଆନ୍ଦୋଳନର ଆରମ୍ଭ ହେଲା ପିଲେ, ଯେହେତୁ 1930 ଗାନ୍ଧୀ ଆଇନ ମାନ୍ୟ ଆନ୍ଦୋଳନ ଷ୍ଟାର୍ଟ କଲେ, କଣ ପାଇଁ ନା ଦେଖ 1930 ଏଇଟା ନୋଟ କର, କାହିଁକି ଷ୍ଟାର୍ଟ କଲେ? କାହିଁକି ନା 11 ଦଫା ପଏଣ୍ଟକୁ ବା ଇଂରେଜ ମାନେ ମାନିଲେ ନାହିଁ, କିଏ ମାନିଲେନି? ସେତେବେଳେ ଆମର ବଡ ଲାଗି ଥିଲେ ଲର୍ଡ ଇରୱିନ ମାନିଲେ। ସାର୍ ମୁଁ ଆଗରୁ ଅଣ୍ଡରଲାଇନ୍ କରିଦେଇଛି, କାଲି ଉତ୍ତମ ସାର୍ କହିବେ, ଉତ୍ତମ ସାର୍ ପଠେଇଲେ ରାଜି ଓକେଲେ କହିଲେ। ବହୁତ ବଢିଆ କଥା, ଆନ୍ଦୋଳନର ଆରମ୍ଭ କଣ ହେଲା ଦେଖ ପିଲେ, ଆମେ ଧାଡି ବାଇ ଧାଡି ପଢିଲେ କିଛି ବି ଆମେ ସରିବନି, ପାଠ ଆଗକୁ ଯିବୁନି। ତ ମୁଁ ଜେନେରାଲି ଖାଲି କହୁଛି, ଦେଖ ପିଲେ 1930 ମାର୍ଚ୍ଚ 22ରେ କଣ ପିଲେ, ଗାନ୍ଧୀ
आइना माने हां 1930 मार्च 12 78 जनो जाइथिले ठीक अछि 78 जनो जाइथिले लवण देखो कांग्रेस कर्मी को सहित लवण आइन भंग करबा पई जाइथिले मने रख पिले केते जनो जाइथिले केबे जाइथिले 78 जनो 240 माइल कोठो साबरमती आश्रम रो दांडी नामक स्थान को जाइथिले लवण आइन भंग तार अर्थ कोन लूण मारबा निषेध थिला पर्सनल लेवल रे माने भारतीय ओडे चाहिले जाय कि लूनो सेठो मारे परिबो नाही लूनो मारिबो माने कोन समुद्र पाणी को बंदे कि रखी कि से पानी रु लूनो उत्पादन करिबा पानी सुखी गला पर लूनो रह जाय एबे लूनो पानी भी तमे करथु गरम पानी गरम माने पानी रे लूनो कर कि गरम करबो माने लूनो बाष्प हो जइबो पछि पानी बाष्प हो जइबो लूनो तळे रह जाय त इंग्रज माने संपूर्ण दायित्व देथिले निजो अरु डिप्लॉय करथिबा लोक मानकु रजिस्टर करबा को पडथुला आमन आमन जिंस हम यूज करबा को रजिस्टर कोन करबा को पडिबो सेति पई गांधी प्रथम पई प्रथम थोर पई लवण आइन भंग करि करथिले काहे कि एक देखो आउ किछ आइन भंग करथिले न थाना पिले हां सर हे थाता पर लवण आइन काहे कि भंग करा हला काहे कि ना लूण होची साधारण गोटे मौलिक द्रव्य मौलिक आवश्यकता गोटे लोक पाखरे आदि बनी परिबा आनिबा पई जदी पैसा नै सब साधारण दिन त कोन लूण लगे कि मर्च लगे कि जने खाई परिबो ना बेसिक दिनस ऊपर टैक्स पकेथिले गोटे होचि ए पॉइंट बेसिक दिनस ऊपर रजिस्टर करबा को एते नीति नियम कडा थिला दुइ नंबर पॉइंट जदी गोटे जगा रु गोटे एते महान लोक गोटे जगा को जाउछि ता सके लोक जिबे बाटा घाटा सब लोक देखिले त से माने इंस्पायर हेबे तांको द्वारा बुझि पालो से माने जाय कि जने लवण सब आइन भांगिले सर सारा भारत रे कर न्यूज खेल गला सब स्थान रे लवण सत्याग्रह पालन करबा पई एक्टिव हेथिले लोक माने क्लियर हति कि हां सर नेक्स्ट आसीला पिले भारत रो द्वितीय स्थान जे कि लवण सत्याग्रह आइन को जोर सोर रे पालन करथिले सेउती ओडिसा रो इंचुडी हैला ओडिसा रो इंचुडी रे लवण सत्याग्रह को पुरा माने दिल से पालन करायथिला हैला कि तो केते जन जाइथिले कोन से यात्रा दांडी यात्रा ना रे प्रसिद्ध थिला 1930 एप्रिल 6 तारिख रे सकाळे गांधी लूण मारिबा उद्देश्य रे दांडी समुद्र उपकूल रे मुठाए बाली कोन करथिले उठाइथिले एहार द्वारा सरकारक प्रचलित लवण आइन कोन लापिले भांगी गला ऑब्वियसली के जाय कि से बाली धरिबो नै बोली कहिथिला बाली उठै दिथिले सेठु तो ऑब्वियसली लूण बारला भले कथा हे जाइथिला एते महान पुरुष करिबा द्वारा से गोटा माने भले कि गोटा माने प्रोत्साहित कला बले नियम जाउछ ना सचारी एडे तो आंदोलन कार्यक्रम कौन थी फटाफट कह देख लवण भंग कर लवण तैयारी मद दुकान अफिम विक्रय स्थान विदेशी लुगा हाँ व्यवसायी दुकान आगे सत्याग्रह युवक ठार वृद्ध पर्यंत समस्त चरखा सूता काटे विदेशी लुगार अग्नि संयोग हम छुआ छुटी बर्जन कराब छात्र मैंने सरकारी स्कूल परित्याग करेंगे सरकारी कर्मचारी मैंने चाकरी इस्तफा देते वकिल मैंने आईन व्यवसाय करेंगे ना पूर्ण स्वराज लाभ करने समस्त कार्यक्रम सत्य आउ अहिंसा अहिंसात्मक पंथा रे करा हबो से गांधी जी को सर शामिल होतिला को सर ओकिल माने कोन पे ता करो सरकार छाडी बिकॉज आमे गवर्नमेंट को सपोर्ट की करतुला एक्चुअली भारतीय माने तो थिले ना से माने भारत रे आसी शासन करथिले आमो मानु को नै कि ए होछि सब बड़ बड़ माने दुखर विषय भारतीय मानन को ही व्यवहार करिके से माने भारत को शासन करले सेरा भी 200 वर्ष बुझि पाउछ ना एबे अन्य गुटे जेते बेले हमर आक्रमणकारी माने आसुथिले आक्रमणकारी माने आसी कि भारत रे सेमानेकर मंत्री सेमानकर सैन्य सेमानकर सेनापतिंकर द्वारा शासन करथुले इंग्रज माने होतनी प्रथम आसी थिले चतुर बणिक जाति कुआ जाय चतुर बोली काई कुआ जाय सेमाने अल्प संख्या रे लोक आसीले दिटा तीनटा ब्राहाज रे 400 500 6000 लोक भारत रे जाकु सेमाने शासन कले पुलिस कोटी रा तांकर कि आमर पुलिस रे जो लोक माने थिले से माने भारतीय थिले वकील जो माने थिले भारतीय थिले आर्मी रे जो माने थिले भारतीय थिले राति पाले जदी गोटे स्वाधीनता संग्रामी को लाठी चार्ज करथिले से माने मध्ये भारतीय थिले तम द्वारा तमकु से माने पिटु थिले पिले ये होछि से मानकर चतुर बुद्धि बुझि पाउछ ना हां सर
ହେଲେ ଏ ଆନ୍ଦୋଳନର ବିସ୍ତାର କେମିତି ହେଲା କଣ ହେଲା ତମେ ନିଜେ ପଢିବ ବିକଜ ଦେଖ ଓଭରଅଲି କହିଦେଉଛି କର୍ଣ୍ଣାଟକ ଗୁଜୁରାଟ ଉତ୍ତରପ୍ରଦେଶ ମାଡ୍ରାସ ବମ୍ବେ ଚାରିଆଡେ ଲୋକମାନେ ଟ୍ୟାକ୍ସ ଦେବାକୁ ମନା କଲେ କାହିଁକି ଯାହା ନିୟମ ଅଛି ସେଟା ତ ଫଲୋ କରିବେ ନା ଏ ଯୋଉ ପଏଣ୍ଟ ଯାକ ଉପରେ କହିଲେ ଆଜି ଏ ଯାକ ତ ଫଲୋ କରିବେ ନା ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ମାନ୍ୟ କଲେ ଦେଶର ଚାରିଆଡେ ଲୋକମାନେ ଚୌକିଦାର କର ଦେବାକୁ ମନା କଲେ ବିଭିନ୍ନ ପ୍ରକାର ଟ୍ୟାକ୍ସ ମନଲଜା ଟ୍ୟାକ୍ସ ପଡୁଥିଲା କୌଣସି ଟ୍ୟାକ୍ସ ଦେବେ ନାହିଁ ବୋଲି କହିଲେ ବଙ୍ଗ ବିହାର ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ହେଲା ସରୋଜିନୀ ନାଇଡୁ ବିଜୟଲକ୍ଷ୍ମୀ ପ୍ରଭୃତି ସବୁ ନାରୀମାନେ ଏଇଟା ଗୋଟେ ସ୍ପେସିଆଲ ପିଲେ ଏଠି ନାରୀମାନଙ୍କର ନେତୃତ୍ୱ ଅଧିକ ଥିଲା ଖାସ କରିକି ଓଡ଼ିଶାରେ ନାରୀମାନେ ଆନ୍ଦୋଳନକୁ ଗାଇଡ କରିଥିଲେ ଠିକ ଅଛି ଆଉ ନାରୀମାନେ ବିନ୍ଦାସରେ ହେଲ୍ପ କରିଥିଲେ ଗାନ୍ଧୀଙ୍କୁ ଅଳଙ୍କାର ମଧ୍ୟ ଦାନ କରିଦେଇଥିଲେ ବହୁତ ସ୍ଥାନରେ ତ ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପିଥିଲା ସେଠାରେ ଗୋଟେ ସୀମାନ୍ତ ଗାନ୍ଧୀ ବୋଲି ଜଣେ ଅଛନ୍ତି ପିଲେ କଣ ତାଙ୍କ ନା ଖାନ ଅବଦୁଲ ଗଫର ଖାନ ଠିକ ଅଛି ତାଙ୍କ ନାମ ମନେ ରଖ କୁଦାଇ ଖିଦମତଗାର ସାହାଯ୍ୟରେ ସିଏ କଣ ହେଇଥିଲେ ଯୋଗ ଦେଇଥିଲେ ପିଲେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା ସେପରି ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ମଣିପୁର ଏଥର ଦେଖ ଇଏ ବି ସେଥିପାଇଁ ରାଣୀଙ୍କୁ କଣ 1932-47 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ ହବାକୁ ପଡିଥିଲା ପିଲେ ଦେଖ ଖାନ ଅବଦୁଲ ଗଫର ଖାନ ସୀମାନ୍ତ ଗାନ୍ଧୀ କାହିଁକି କହୁଥିଲା ଟିକେ ଇଏ କରିବ ହେଲା କି ନେଟ୍ରେ ସର୍ଚ୍ଚ କରିବ ଗୁଗୁଲ ବାବାଙ୍କୁ ଟିକେ ପଚାରିବ କାହିଁକି ଖାନ ଅବଦୁଲ ଖାନଙ୍କୁ ସୀମାନ୍ତ ଗାନ୍ଧୀ କୁହାଉଥିଲା ହେଲା କି ଆନ୍ଦୋଳନ ଦମନ ପାଇଁ ସରକାର କଣ କରିଥିବେ ପିଲେ ଅଭିଅସ୍ଲି ଗୁଳି ବର୍ଷଣ ଲାଠି ଚାଳନା ଏସବୁ ତ ତାଙ୍କର କମନ ଜିନିଷ ବିଭିନ୍ନ ପ୍ରକାରର ନିରୀହ ଜନତା ଉପରେ ଗୁଳି ବର୍ଷଣ କରୁଥିଲେ ହଁ ସାର୍ କେତେ ଯାହା ତ ରାଣୀ ମାନେ କେତେ ଯାହା ତ ରାଜନୀତିରେ ଥିଲେ ନା କେବଳ ରାଣୀ ଚୌଧୁରୀ ଲୋକ ଜେଲ ହେଲା ନାଇଁ ବହୁତ ଲୋକଙ୍କୁ ଜେଲ ହେଇଥିଲା ରାଣୀଙ୍କ ନେତୃତ୍ୱରେ ସେମାନେ ଏଗ୍ରେସିଭ ହେଇଯାଇଥିଲେ ରାଣୀଙ୍କୁ ଗିରଫ କରିବାର ମତଲବ ହଉଛି ଗୋଟେ ଲିଡରକୁ କାହିଁକି ଗିରଫ କରାଯାଏ ଆନ୍ଦୋଳନ ଆପେ ଆପେ ଥମିଯାଏ ଠିକ ଅଛି ଲିଡର ନେଇଗଲା ପରେ ତମେ କଣ କରିବ କଣ ନାଇଁ ଅର୍ଗାନାଇଜ ୱେରେ କିଏ ବତେଇବ ଲିଡରକୁ ଯଦି ଗିରଫ କରାହେଇଗଲା ଆନ୍ଦୋଳନ ଅପେ ଆପେ ଅପସରି ଯାଏ ସେଥିପାଇଁ ସେ ଗୋଟେ ଟେକ୍ନିକ ଥିଲା ସେମାନଙ୍କର ହେଲା ନା ତାପରେ ମୁଖ୍ୟ ଜିନିଷ ଗାନ୍ଧୀ ସୁଭାଷ ବୋଷ ନେହେରୁ ପ୍ରଭୃତି ନେତାମାନେ ବହୁତ ସଂଖ୍ୟାରେ ସତ୍ୟାଗ୍ରହଙ୍କୁ ଗିରଫ ହେଇଥିଲେ ସମ୍ବାଦପତ୍ର ଉପରେ କଟକଣା କଂଗ୍ରେସଙ୍କ ଅନୁଷ୍ଠାନକୁ ସରକାରୀ ସରକାର ପ୍ରଥମ ଥର ପାଇଁ ବେଆଇନ ଘୋଷଣା କରିଦେଲେ କଂଗ୍ରେସ ଗୋଟେ ଗନ୍ଧିଆ ଦଳ ବୋଲି ଡିକ୍ଲେୟାର କରିଥିଲେ ଯାହାଦ୍ୱାରା କିଛି କାମ ହୁଏ ବୋଲି ସେମାନେ ଦେଖ ସେମାନେ ସୃଷ୍ଟି କରିଥିବା ଦଳକୁ ସେମାନେ ହିଁ ରିଜେକ୍ଟ କରିଥିଲେ ତ ଆଇନ ମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଯେତେ ମାନେ ମାନେ ହିଂସାତ୍ମକ ୱେରେ ଆନ୍ଦୋଳନକୁ କମଜୋର କରିବା ପାଇଁ ଚାହୁଁଥିଲେ ସେତେ ଅଧିକ କଣ ହଉଥିଲା ଆନ୍ଦୋଳନ ପ୍ରଶମିତ ହଉଥିଲା ଅଧିକ ହଉଥିଲା ଯେତେ ଲିଡର ମାନଙ୍କୁ ମାନେ ଗିରଫ କରିବେ ସେତେ ଆନ୍ଦୋଳନ ପ୍ରଖର ହଉଥିଲା ସେଥିପାଇଁ ଆମଙ୍କ ହାତରେ ଦେଖିଲେ ମାନେ ଇଂରେଜ ମାନେ ଦେଖିଲେ ଯେ ଆମ ପାଖରେ କିଛି ଉପାୟ ଆଉ ନାହିଁ ଦେଖିବା ଆମେ କଥାବାର୍ତ୍ତା ମାଧ୍ୟମରେ ସଲ୍ଭ କରିବାକୁ ଚେଷ୍ଟା କରିବା ତ ଏବେ କଣ କଣ ପଳେଇ ଆସିଲେ ଡାଇରେକ୍ଟ କଥାବାର୍ତ୍ତାକୁ କଣ ହେଲା କଥାବାର୍ତ୍ତା ଦେଖ ଶକ୍ତି ପ୍ରୟୋଗ ଦ୍ଵାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି କଣ ହେଲା ପିଲେ ବଡ଼ଲାଟା ଆମର ଭାବିଲେ ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା ପାଇଁ ବ୍ରିଟିଶ ସରକାର 1930 ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ କିନ୍ତୁ ଏଥିରେ କଂଗ୍ରେସ ଯୋଗ ଦେଇନଥିବାରୁ ଏହା ବିଫଳ ହୋଇଥିଲା କଂଗ୍ରେସ ଗାନ୍ଧୀଜୀ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ କି ପିଲେ ଭାରତରେ ଅନ୍ୟ କିଛି ନେତା ଯାଇଥିଲେ କିନ୍ତୁ ସେଥିପାଇଁ ଇଂରେଜ ସରକାର ଗାନ୍ଧୀଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931 ଛାଡି ଦେଇଥିଲେ ପ୍ରଥମ ଗୋଲଟେବୁଲ ବୈଠକ ରଖିଦେଲେ ଆସିବେ କି ନାହିଁ ଡାଉଟରେ କଣ ହେଲା ଗାନ୍ଧୀ ତ ନାହାନ୍ତି କିଛି ୟୁଜଲେସ୍ ବୈଠକ ଡକାଇବା ତ ଗାନ୍ଧୀଙ୍କୁ ମୁକ୍ତ କରାହେଇଯାଇଥିଲା ତାପରେ କଣ ହେଲା ବିକଜ ଗାନ୍ଧୀଙ୍କ ବିନା କଣ ଭାଲ୍ୟୁ ରହିବ ସେ ଆନ୍ଦୋଳନର ବା ଡିସ୍କସନର ଦେଖ ସବୁ ଲୋକଙ୍କର ଫେସ୍ କିଏ ଥିଲା ଆକ୍ଚୁଆଲି ଗାନ୍ଧୀ ଥିଲେ ନା ତ ବିନା କଂଗ୍ରେସର ଯୋଗଦାନରେ ବିନା ଗାନ୍ଧୀଙ୍କ ଇଏରେ କଣ କରିବେ କହିଲେ ବି କିଏ ଶୁଣିବ ଲୋକ ଶୁଣିବେ ଆମ ଗୋଟେ ଅଛନ୍ତି କି ଗାନ୍ଧୀ ଯାହା କହୁଥିଲେ ତାହା ହଉଥିଲା ନା ବୁଝିପାରିଲା ନା ଗାନ୍ଧୀ ଇରୱିନ ଚୁକ୍ତି କଣ ହେଲା ଦେଖ କଂଗ୍ରେସ ସହିତ ଗୋଟେ ବୁଝାମଣା ଡକା ହେଲା ସେଇ ସମୟରେ ବଡ଼ଲାଟ ଦେଖ କାହିଁକି ଉପାୟ କିଛି ନାହିଁ କଂଗ୍ରେସ ସହିତ ବୁଝାମଣା କରି କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କାହିଁକି ବାଡ଼େରେ ଯଦି ଲୋକ ଶୁଣୁନାହାନ୍ତି କଥା ହେବା ଦ୍ଵାରା ହିଁ ଶୁଣିବେ
ବୁଝିପାରୁଛନ୍ତି ଡିସ୍କସନଟା ସଲ୍ଭ କରିବା ମିଳିମିଶିକି ସେଇ ସମୟରେ ବଡ଼ଲାଟ ଲ ଇରୱିନ ସହିତ ଦୀର୍ଘ ଆଲୋଚନା ପରେ 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ ଚୁକ୍ତି ଗୋଟେ କମ୍ପ୍ରମାଇଜ୍ ପେପରରେ ସାଇନ୍ ହେଇଥିଲା ଡିସ୍କସନରେ ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ ବି କରିଥିଲେ ହଁ ସରକାରୀ କର୍ମଚାରୀଙ୍କ ବାଧ୍ୟତ ହଁ କୁହ ହଁ ସରକାରୀ କର୍ମଚାରୀ ମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ ଯୋଉ ହେଇଥିଲା ତାକୁ ଫେରସ୍ତ କରାହେଇଥିଲା ଇସ୍ତଫା ବି ଆନ୍ଦୋଳନ ଯୋଉମାନେ ଭାଗ ନଉଥିଲେ ସେମାନଙ୍କୁ କିଛି ତ କରାହଉଥିଲା ନା ତାକୁ ଜେଲ ନିଆଯାଉଥିଲା ସମ୍ପତ୍ତି ବାଜ୍ୟାପ୍ତ ହଉଥିଲା ଆନ୍ଦୋଳନରେ ଯୋଉ ଲୋକମାନେ ଯୋଗ ଦଉଥିଲେ ସେମାନଙ୍କୁ କଣ କରାହଉଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଇଂରେଜ ଗଭର୍ଣ୍ଣମେଣ୍ଟ କଣ କରୁଥିଲା ଏରେ ତ କାହା ସମ୍ପତ୍ତି ବାଜ୍ୟାପ୍ତ କଲା କାହାକୁ ଜେଲ ନେଇଗଲା କାହାର ଜମି ଜୁମା ଥିଲେ ବିକିଦେଲା କାହାକୁ କୋଉ ପ୍ରକାର ପନିସମେଣ୍ଟ ଦିଆହଉଥିଲା ସେଥିପାଇଁ ସେସବୁ ଜିନିଷର ରିଭର୍ସ ଯଦି ହବ ଗାନ୍ଧୀ ଇରୱିନ ଚୁକ୍ତିରେ ସ୍ୱାକ୍ଷର ହୋଇଥିଲା ଏସବୁ ଜିନିଷର ରିଭର୍ସ କରାଯାଉ କଣ ରିଭର୍ସ ନା ସବୁ ଟଙ୍କା ପଇସା ଦ୍ୱାରା ନିଆଯାଇଥିଲା ଫେରାଇ ଗଲା ଉପକୂଳବର୍ତ୍ତୀ ଗ୍ରାମ ଗୁଡିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ ପାଇଁ ଅଧିକାର ଦେଲେ ଜାତୀୟ କଂଗ୍ରେସ ଆଇନ ମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗଦାନ ଦେବା ନିମିତ୍ତ ସମ୍ମତି ବି ଏତିକି କାମ ହେଲା ପରେ 2 ଗୋଲ ଟେବୁଲ ବୈଠକରେ ଆମେ ଯୋଗ ଦେବୁ ବୋଲି କୁହାହେଇଥିଲା ତ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ହେଲା ନା ପିଲେ ତ କଂଗ୍ରେସର ଜଣେ ମାତ୍ର ପ୍ରତିନିଧି ରୂପେ ଏଠି ଗାନ୍ଧୀ ଯୋଗ ଦେଇଥିଲେ କେବେ ହେଇଥିଲା ଗୋଲ ଟେବୁଲ ବୈଠକ ମନେ ରଖ କୋଉଠି କଂଗ୍ରେସ ଯୋଗ ଦେଇନଥିଲା ଗାନ୍ଧୀ ଯୋଗ ଦେଇନଥିଲେ ପ୍ରଥମ ଗୋଲ ଟେବୁଲ ବୈଠକରେ ଗୋଲ ଟେବୁଲ ବୈଠକ ପରେ କଣ ହେଇଛି ଗାନ୍ଧୀ ଇରୱିନ ଚୁକ୍ତି କଣ କଣ ଡିମାଣ୍ଡ ଥିଲା ତାକୁ ବି ମନେ ରଖିବ ବୁଝିପାରୁଛ ପିଲା କ୍ୱେଶ୍ଚିନ୍ କୋଉଠୁ ପଢିବ ଜାଣିଛ ତ ଏମିତି ହିଁ ପ୍ରଶ୍ନ ପଡେ କାଟକା ଛାନିଆ ହବନି ପ୍ରଶ୍ନ ଦେଖିକି ଅଲରେଡି ତମେ ଆଗରୁ ଡିସ୍କସ କରିକି ନେଇଥାଅ କେମିତି ପ୍ରଶ୍ନ ଆସୁଛି ତାର ଉତ୍ତର କଣ ହବ ଗାନ୍ଧୀ ଇରୱିନ ଚୁକ୍ତି ପ୍ରଥମ ଗୋଲ ଟେବୁଲ ବୈଠକ ପରେ ହେଇଥିଲା ଠିକ ନା ଭୁଲ ଠିକ କଥା ପ୍ରଥମ ଗୋଲ ଟେବୁଲ ବୈଠକରେ ଗାନ୍ଧୀ ଯୋଗ ଦେଇଥିଲେ ଠିକ ନା ଭୁଲ କଣ ହବ ଏ ପ୍ରକାର ମନେ ରଖିବ ଭୁଲ ହବ ଆଜ୍ଞା ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଏ ମ୍ୟାକଡୋନାଲ୍ଡ ନାଁଟା ଆଉ କୋଉଠି ଶୁଣିଛ ବୋଲେ କୋଉଠି ଶୁଣିଛ ନାଁଟା ସ୍ୱାକ୍ଷର କରିଥିଲେ ଦୁଇର ଅର୍ଦ୍ଧନଗ୍ନ ଫକୀର ବୋଲି ଗାନ୍ଧୀ ଛାଡିବେ ଗାନ୍ଧୀ କଣ କହିଲେ କଣ କଣ କହିଥିଲେ ତାପରେ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧୀଙ୍କୁ ଧମକା ବି ଦେଇଥିଲେ ପିଲେ ଏଠି କଣ ଏଠି ଗାନ୍ଧୀ ତାଙ୍କ ରିପ୍ଲାଏ କଣ ଦେଇଥିଲେ ସହଯୋଗ ନକଲେ ଭାରତୀୟ ମାନଙ୍କୁ ମସିନ ଗନ୍ ଆଉ ବୋମାରେ ଉଡାଇ ଦେବେ ବୋଲି କହିଥିଲେ ହେଲା କି ଏହା ଉତ୍ତରରେ ଗାନ୍ଧୀ ନିର୍ଭୀକ ଭାବରେ କଣ କହିଲେ ଭାରତୀୟ ମାନଙ୍କ ପାଇଁ ଇଂରେଜ ମାନଙ୍କର ବୋମା କଣ ଫୋଟକା ତମର ବୋମା ଗୁଡିକ ଆମ ପାଇଁ ଫୋଟକା ଭଳିଆ ଭାରତୀୟଙ୍କର ଦାବିକୁ ଏଇ ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ ମୁସଲମାନ ହରିଜନ ମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଇଥିଲା ଇଏ କାହିଁକି କରାଯାଉଥିଲା ପିଲେ ହିନ୍ଦୁ ପାଇଁ ଅଲଗା ଭୋଟ ମୁସଲିମ ମାନେ ତାଙ୍କ ନେତା ବାଛିବେ ତାର ଅର୍ଥ ତମମାନଙ୍କ ମନରେ ଡିଭାଇଡ୍ ଗୋଟେ ମାନେ ଯୋଉ କହୁଛ ଏକତ୍ର ମନୋଭାବକୁ ଭାଙ୍ଗିବା ପାଇଁ ପ୍ରକାର ପ୍ରୟାସ କରାଯାଇଥିଲା ବୁଝିପାରୁଛ ନା ଏବେ ଟ୍ୟୁସନ୍ ପିଲା ଗୋଟେ ହେଇଯିବେ ଯଦି ସିଏ ଗୋଟେ ଅଲଗା କଥା ଏକତା ରହିବ ସମସ୍ତଙ୍କ ଭିତରେ 8 କ୍ଲାସ ପିଲା ଅଲଗା 9 କ୍ଲାସ ପିଲା ଅଲଗା ଏମିତି ଯଦି ଖରାପ ହବ ଏକଥା କଣ ହବ ପିଲେ ଦେଖ ଆମର ଏଠି ହିନ୍ଦୁ ମାନ ଦେଖ ମତେ କୁହ ଗୋଟେ ଗାଁରେ ହିନ୍ଦୁ ବି ଅଛନ୍ତି ମୁସଲିମ ବି ଅଛନ୍ତି ଶିଖ ବି ଅଛନ୍ତି ଖ୍ରୀଷ୍ଟିଆନ ବି ଅଛନ୍ତି ଚାରିଟା ଧର୍ମର ଲୋକ ଅଛନ୍ତି ସେଠି ଗୋଟେ ଲୋକ ଠିଆ ହେଲା ଇଲେକ୍ସନରେ ଠିକ ଅଛି ଭୋଟ ଦେଇକି ସମସ୍ତେ ଭୋଟ ଦେଲେ ଭଲ ନା ହିନ୍ଦୁ ପାଇଁ ଅଲଗା ଜଣେ ଠିଆ ହେବ ମୁସଲିମ ପାଇଁ ଜଣେ ଅଲଗା ଠିଆ ହେବ ନେତା ସମସ୍ତଙ୍କ ପାଇଁ ଅଲଗା ଅଲଗା ନେତା ଠିଆ ହେବେ ଆଉ ଯାହାର ନେତାକୁ ସିଏ ଭୋଟ ଦେବେ ଏମିତି ହେଲେ ଭଲ ନା ଜଣେ ଠିଆ ହେବ ଯାହାକୁ ଯାହାକୁ ମନ ପାଉଛି ସମସ୍ତେ ତାକୁ ଭୋଟ ଦେଇପାରିବେ କୋଉଟା ଭଲ ହବ ଦେଖ ତମେ ଏବେ ଏକ୍ଜାକ୍ଟ ବୁଝିନ କଣ କହୁଛ ଗାଁର ଏକତା
ভাঙ্গি দেব না ঝিও মুসলিম কহবে আম নেতা আমি বাছবু গোটে সরপঞ্চ গোটে গাঁ গোটে সরপঞ্চ হব রহবা কেমনি চারটা সরপঞ্চ রহবে অলগা ধর্ম বলে অলগা করদব তাঙ্কু অলগা ধর্ম ঝিও কিন্তু একতা কেতেবেলে বজায় রহব যেতেবেলে মন মিলিমিশিকি গোটে গাঁরে সমস্ত রহুছ না তো গোটে গাঁ পাই গোটে লিডর রহব ইংরেজ মানুষ এই ইয়াকু ডিভাইড করবার প্ল্যানিং লা হিন্দু পাই অলগা মুসলিম পাই অলগা শিখ পাই অলগা এসব সিস্টম করা হয়েছিল কোটি দ্বিতীয় গোলটা বি বৈঠকরে হেলা তো এর মূল লক্ষ্য লা ভেদভাব নীতি প্রয়োগ করে ভারতীয় একতা ভঙ্গ করা ব্রিটিশ শাসনক সুদৃঢ় করা মানসিক গ্লানী ব্যথিত হয়ে গান্ধী 1931 ডিসেম্বর 28 রে ভারত কু রিটার্ন হয়ে যাই তাপরে আরম্ভ হয়েছিল তোমার আইনমান্য আন্দোলন লর্ড ইরভিনঙ্ক পরে 1931 মসিহার লর্ড উইলিংটন ভারত ভাইসরয় ভাবে কার্যভার গ্রহণ করেছিল তো দেখ সে গান্ধী ইরভিন চুক্তির কেতক ব্যবস্থা কু উপেক্ষা কলে এবং ভারতর জাতীয় ভারতর স্বাধীনতা আন্দোলন প্রতি কঠোর নীতি মধ্যে অবলম্বন কলে দমনমূলক অধ্যাদেশ প্রত্যাহার পাই মধ্যে পূর্ণ স্বরাজ হাসল দিগরে আন্দোলন করিবা পাই কংগ্রেস কু অনুমতি দেবা পাই কোন হলা ভারত প্রত্যাবর্তন পরে গান্ধী অনুরোধ কু উইলিংটন প্রত্যাখ্যান কলে আইন মানে আন্দোলন আমি স্টার্ট করে দেবু যদি তবে এই জিনিস মানিব কি তথাপি মধ্যে সে মানিলে না ফলে গান্ধীজি পুনশ্চ আইন মানে আন্দোলন আরম্ভ কলে গান্ধীজি সমেত কংগ্রেস বহুনেতা ইংরেজ কর হলা সরকারঙ্ক দ্বারা কারাবদ্ধ হলে কারাগার গুড়িক রাজনৈতিক বন্দী মানক প্রতি অমানসিক অত্যাচার পিলে ফটেকি পিটলে বুঝিগল শুদ্ধ ভাষারে তো হিংসাত্মক কার্যের আশঙ্কা করে গান্ধীজি কোণ হলা গান্ধীজি সামূহিক আন্দোলন পরিবর্তে দেখ গ্রুপ এইটি যদি আন্দোলন করিব সমস্তকে গিরফ করা যায় পার্সোনাল লেভেলে আমরা কোনসি নিয়ম মানিবা নাহি বহু সংখ্যক সত্যাগ্রহ বিভিন্ন স্থানের অহিংসা উপায়ে সরকারঙ্ক দমনমূলক অধ্যাদেশ কু মনা কলে কোণ হল কোণ নাই এটা নিজে পড়ব পিলে হলে কি জাতীয়তাবাদী সাহিত্য পটচিত্র ছাপিবা বন্ধ করা হল নিউজ পেপার গুড়ি যে ছাপন্তি মানে প্রোৎসাহিত কলা ভিয়া আন্দোলনকারী মানুষ সে নিউজ পেপার ব্যান হল কি ভেদভাব উদ্দেশ্য হম পুরা তো দেখ বুঝলে আর এর ভিতরে কোণ হয়েছে গোটে ঘটনা ইংরেজ মানুষ কি মানে প্রকৃতি দেখ এক তো হিন্দু পাই অলগা মুসলিম পাই অলগা এমনি সব অলগা অলগা নিয়ম নীতি করুলে অলগা অলগা ইলেকশন হব বলে কুলে সে ভিতরে পুরো এসিস্ট মানুষ অলগা ইলেকশন হব বলে আউরি কইলে গান্ধীঙ্ক পাই এ গোটে কুঠার ঘাত থিলা গান্ধী ভাবিলে মানে ভারতের উপর ডিভাইড হয়ে গেল কি নাই হিন্দু অলগা মুসলিম অলগা এতি অলগা এতি অলগা মানে কোন হয়ে গেল আমার আমার লিডার আমি সমস্ত নীতি কি বাঁচিব সমস্ত অলগা অলগা কোন সমস্ত অলগা কি গোটে গাঁ লোক তো গান্ধী কহিলে মল্লা পর্যন্ত মু আমার অনশন করিদিবু হ্যাঁ তো এটি কোণ হয়েছিল 1932 সেপ্টেম্বর 20 রু অমরণ আনশন আরম্ভ করিবা পাই রেডি হয়েছিলেন গান্ধী সরকার পুনর্চুক্তি অনুযায়ী দলিত মানক পাই পৃথক নির্বাচন মণ্ডলী ব্যবস্থার প্রত্যাহার কলে পুনর্চুক্তি পুনর্চুক্তি দিয়ে কি কি সাইন করেছিলে দেখ এই যে এসসি এসটি মানক পাই অলগা নীতি নিয়ম অলগা ইলেকশন ইলেক্টোরাল বনেবা পাই গান্ধী বিরোধ করেছিলে মাত্র তোমার বাবা সাহেব আম্বেদকর কোন এটা সাপোর্ট করেছিলেন বাবা সাহেব আম্বেদকর গান্ধী বহু বুঝাইবা চেষ্টা করলে কিন্তু গান্ধী বুঝি না থিলে বুঝি পারছ না চন্দ্রবাসিনি হ্যাঁ স্যার কিন্তু লাস্টে বাবা সাহেব আম্বেদকর কইলে ছাড় পিলা লোক ভলিয়া গান্ধী কইছনি কোন মল্লা জানি খাইবিনি বলি ছাড় ছাড় সিম দিলে বড় নিয়ম করিবা রিজার্ভেশন নহলে দবা কোন বড় ব্যবস্থা করিবা পুনর্চুক্তি অনুসারে এ যো এসটি মানক পাই অলগা গড় নিয়ম করিব বলি কইতিলে
ତାକୁ ପ୍ରତ୍ୟାହାର କରି ଦିଆଗଲା ତ ଘଟଣା ଘଟିଲା କ'ଣ ଦେଖ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ରିଜର୍ଭେସନ କଥା ଉଠିଲା ଏଠି ଆଇନ ମାନ୍ୟ ଆନ୍ଦୋଳନ ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ମାନ୍ୟ ଆନ୍ଦୋଳନ ଜାରି ରଖିଥିଲେ ତୃତୀୟ ଗୋଲ୍ ଟେବୁଲ୍ ବୈଠକ ଭିତରେ ହେଲା ବୋଲି 1932 ନଭେମ୍ବର 17ରୁ ଡିସେମ୍ବର 26 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲ୍ ଟେବୁଲ୍ ବୈଠକ ଆରମ୍ଭ ହେଲା ଆଇନ ମାନ୍ୟ ଆନ୍ଦୋଳନ ଚାଲୁଥିବାରୁ ଏହି ବୈଠକକୁ କଂଗ୍ରେସ ବର୍ଜନ ବି କରିଥିଲା ବୈଠକ ଶେଷରେ ସାଇମନ୍ କମିଶନ ସୁପାରିଶ ଭିତ୍ତିରେ ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖ ସମ୍ବଳିତ ଶ୍ୱେତ ପତ୍ରିକା ହ୍ୱାଇଟ୍ ପେପର ଗୋଟେ ପାସ୍ କରାହବ ସେଠି ଯାହା ଡିସ୍କସନ ହବ ଲେଖା ହବ ଆମେ ଆଗରୁ କିଛି ଲେଖିକି ଆସିନୁ ତମେ କୁହ କଣ ମିଶିକି ଲେଖିବା ଏ ପ୍ରକାର ହ୍ୱାଇଟ୍ ପେପର ହେଲା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲିଆମେଣ୍ଟକୁ ପଠାଗଲା 1935 ଏହା ଗୃହୀତ ହେଲା କଣ ଥିଲ ସମସ୍ତେ ମିଶିଥିଲେ ତୃତୀୟ ଗୋଲ୍ ଟେବୁଲ୍ ବୈଠକ ବୈଠକରେ ଆକ୍ଚୁଆଲି ମାନେ ସାଇମନ୍ କମିଶନର ଯାହା କଥା ଉଠିନଥିଲା ଯାହାକୁ ବିରୋଧ କରାଯାଇଥିଲା ସେଇ ସାଇମନ୍ କମିଶନର ରିପୋର୍ଟକୁ ହିଁ କାର୍ଯ୍ୟକାରୀ କରାହେଲା 1935 ଭାରତ ଶାସନ ଆଇନରେ ମାନେ ଆମେ ହଁ କୁହ ସାର୍ ମାନେ ସେଟା କଣ ମୁସଲିମ ହିନ୍ଦୁ ଆଉ ଶିଖ ଏମାନେ ସମସ୍ତେ ମିଶିଛି ଇଂରେଜ ପାଇଁ ମିଶିଥିଲେ ଦେଖ ଆଇନ ମାନେ ଆନ୍ଦୋଳନ ଚାଲୁ ରହିଥିବାରୁ ଏଇ ବୈଠକକୁ କଂଗ୍ରେସ କଣ କରିଥିଲା ବର୍ଜନ କରିଥିଲା ବୋଲି କୁହାହେଲା ଦେଖିଲ ନା ଏଇ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା ଝିଅ ଏଠି କଂଗ୍ରେସ ଯାଇନଥିଲା ସେମାନେ ଅଟୋମେଟିକ କେବଳ ଆଉ କେବଳ କଣ କଲେ ସାଇମନ୍ କମିଶନ ଯାହା ରିପୋର୍ଟ ଦେଇଥିଲା ଯୋଉ 7 ଜଣ ଇଂରେଜ ଥିଲେ ସେଇ ରିପୋର୍ଟ ପାଇଁ ତ ଆଇନ ମାନ୍ୟ ଷ୍ଟାର୍ଟ ହେଲା ତାର କିଛି ମୂଲ୍ୟ ରହିଲା ନାହିଁ କାହିଁକି ସେଇ ରିପୋର୍ଟ ଅନୁସାରେ ହିଁ ନେକ୍ସଟ ଯୋଉ ଆମର ବିଲ୍ ଆଗତ ହେଲା 1935 ଭାରତ ଶାସନ ଆଇନ ସେ ଆଇନରେ ସବୁ ଜିନିଷ ଥିଲା ଓକେ ଆଇନ ମାନ୍ୟ ଆନ୍ଦୋଳନର ସମାପ୍ତି କେମିତି ହେଲା ନା 1933ରେ ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀ ମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଆମର ଅନଶନ ଷ୍ଟାର୍ଟ କଲେ ମନ ଶୁଦ୍ଧି ପାଇଁ ମଧ୍ୟ ଗାନ୍ଧିଜୀଙ୍କର ଗୋଟେ ମଜା ଲାଗୁଥିଲା ବୋଧେ ଆଜ୍ଞା ଭୋକରେ ରହିବା ଗାନ୍ଧିଜୀଙ୍କୁ ଗୋଟେ ମଜା ଲାଗୁଥିଲା ବୋଧେ ଯେତେବେଳେ ବି ଫଟାଫଟ କଣ କରୁଥିଲେ ଅନଶନ ଷ୍ଟାର୍ଟ କରିଦେଉଥିଲେ ସରକାର ଗାନ୍ଧୀଙ୍କୁ କାରାଗାରରୁ ମୁକ୍ତ କଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାର ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କ ଉତ୍ସାହକୁ ବଜାୟ ରଖିବାର କାଠିନ୍ୟ ଉପଲବ୍ଧ କରି ତାପରେ ଏତେ ଏତେ ପନିସମେଣ୍ଟ ଦେଲେ ଏତେ ଆନ୍ଦୋଳନକୁ ପିଟାପିଟି ଲାଠିଚାର୍ଜ ଏତେ ହଉଥିଲେ ଯେ ଗାନ୍ଧୀ ଭାବିଲେ ଯେ ଆଉ ଲୋକମାନଙ୍କ ସାହସ କଣ୍ଟିନ୍ୟୁ କରିବ ନାହିଁ ସେଥିପାଇଁ କଣ ହେଲା 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ମାନେ ଆନ୍ଦୋଳନ 1934 ଏପ୍ରିଲରେ ଔପଚାରିକ ଭାବେ ଖତମ ହେଲା ଓଡ଼ିଶାରେ କଣ ଭୂମିକା ଥିଲା ମନେ ରଖିବ ଆଇନ ମାନେ ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୁଦ୍ଧରେ ଏକ ତୀବ୍ର ପ୍ରତିକ୍ରିୟା ଷ୍ଟାର୍ଟ କରିଥିଲା ଯଦିଓ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରି ନଥିଲା ତଥାପି ଆଇନ ମାନେ ଆନ୍ଦୋଳନ ଜାତୀୟ ସଂଗ୍ରାମରେ ନୂତନ ଉନ୍ମାଦନା ଭରିଥିଲା କାହିଁକି ଏକତା ଗୋଟେ ସ୍ୱରରେ ସମସ୍ତେ ଲଢିବେ ୟୁନାଇଟେଡ୍ ହେଇକି ସମସ୍ତେ ଯେତେବେଳେ ଫାଇଟ୍ କରୁଛନ୍ତି ତ ନ୍ୟାସନାଲିଜମ୍ ଅଟୋମେଟିକ ଜାତୀୟତା ଭାବ ଜାଗ୍ରତ ହୋଇଯାଏ ଛୋଟିଆ ବି ଡିଷ୍ଟର୍ବାନ୍ସ ହେଲେ ବି କିଏ ମଧ୍ୟ ସହିବେ ନାହିଁ ଅର୍ଗାନାଇଜ ୱେରେ କାମ କରିବା ଶିଖେଇଥିଲା ଅସହଯୋଗ ଆନ୍ଦୋଳନ ଏକତା ହେଇକି କାମ କରିବା ଶିଖେଇଲା ଆଇନ ମାନ୍ୟ ଆନ୍ଦୋଳନ କିନ୍ତୁ ଭାରତର ନୂଆ ଗୋଟେ ଇତିହାସ ସୃଷ୍ଟି ହେଲା ବିକଜ ଏଠି ସବୁ ଲୋକ ମିଳିମିଶି କାମ କରିଥିଲେ ବୁଝିପାରିଲ କାହିଁ ଯେ ନେକ୍ସଟ ଦେଖ ଗାନ୍ଧୀଜୀଙ୍କ ଦାଣ୍ଡି ଯାତ୍ରାର ପ୍ରତିନିଧି ଭାରତ ପ୍ରତିଧ୍ୱନି ଭାରତର ବିଭିନ୍ନ ରାଜ୍ୟରେ ଶୁଣାଯାଇଥିଲା ଓଡ଼ିଶାରେ କଣ ହୋଇଥିଲା ପିଲେ 1930 ମାର୍ଚ୍ଚ 16ରେ ବାଲେଶ୍ୱର ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ଭେରି ଇମ୍ପୋର୍ଟାଣ୍ଟ କେବେ 1930 ମାର୍ଚ୍ଚ 16 କୋଉଠି ବାଲେଶ୍ୱର କଣ କଂଗ୍ରେସ ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ମାନ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଗଲା ଗୋପବନ୍ଧୁ ଚୌଧୁରୀ ନେତୃତ୍ୱ ଚୌଧୁରୀ ଗୋପବନ୍ଧୁ ଦାସ ନୁହଁ ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା ଇଞ୍ଚୁଡ଼ି କାକଟପୁର ଗଞ୍ଜାମ ଆଦି ସ୍ଥାନରେ ବିଭିନ୍ନ ପ୍ରକାର ଦଳ ଲୌହ ସ୍ତମ୍ଭ ବାହିନୀ ପତିତ ବାହିନୀ ଗଞ୍ଜା ବାହିନୀ ଆମର ଗଞ୍ଜାମରେ ଅଛନ୍ତି ବୋଲି ଗଞ୍ଜା ବାହିନୀ ସମ୍ବଲପୁର ବାହିନୀ ଆଦି ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲେ ଗୁଜୁରାଟ ଦାଣ୍ଡି ପରେ ଓଡ଼ିଶାରେ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଗାନ୍ଧୀଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ସତ୍ୟାଗ୍ରହ ଭାଙ୍ଗ କରିଥିଲେ ସେଇଦିନ ଓଡ଼ିଶାରେ 21 ଦିନ ସତ୍ୟାଗ୍ରହ ଗୋପବନ୍ଧୁ ଚୌଧୁରୀ ଆଚିତ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆସ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ ଆମର ସେଠି ଗାନ୍ଧୀ ଯାଇଥିଲେ ନା
फ्रीडम फाइटर माने ओडिसा रो से माने इंचुडी अभिमुखी बाहरिथिले 21 जनो कोर्ट जाइथिले रे कटक स्वराज आश्रम रो वेरी वेरी इंपोर्टेंट मन रख दियो कोर्ट स्वराज आश्रम रो कोर्ट जाइथिले इंचुडी सर इंचुडी ओके एप्रिल 8 तारिख चंदोल थारे गोपबंधु चौधरी को निषेधकारी आदेश अमान्य करथिबा अभियोग रे गिरफ करिवारु आचार्य हरिहर पदयात्रा सत्याग्रही नेतृत्व नैथिले चल एक लीटर रे दूसरा आ गया गोपबंधु चौधरी को गिरफ कराय हला केबे एप्रिल 8 तारिख रे कोठी चंदोल थारे मन रख दियो पॉइंट मिनट हेलो नेक्स्ट लीडर के आसीले चौधरी को गिरफ करिबा पर आसीले तांगर आचार्य हरिहर पदयात्रा सत्याग्रही को नेतृत्व नेले मुंसे 1930 एप्रिल 12 इंचुडी थारे पहुंचले कोको गेल जने बले जने धैर्य के आदम सुनि सीधा दिबो ठीक से बैंक दे की जेते बंद हो गेला आ जने लीडिंग कर की इंचुडी पर तो गले किंतु हला की तो इंचुडी रे पहुंचले एबे 1930 एप्रिल 12 इति मध्य रे रमा देवी माल देवी कोको देवी जानव देवी सो दा मतलब आज नारी माने नेत्र नारी नेत्री माने कोन कोन हला दिबले कोन बोले ई देखो रमा देवी आई ना बोले उस्तंदी इंटरव्यू रे पहुंची थी ले आज का हम पिल्ला मानको रमा देवी को विषय किसी जगह नहीं है रमा देवी को विषय लाइव है कि रमा देवी बोले कौन डाउट बट आलिया बहुत विषय है इस चल जाने पे आलिया खा लिया पी लिया जा लिया ये सब चीज सब हल्ला पिल्ला मानो नहीं सर आज का तो सेड़ा का चाल चुना सर कल्पना कर देशर गति कुआडे भगत सिंह को चिन्ह पारे मुझे देख ली संगे संगे बाहर करी शाहरुख खान फोटो शाहरुख खान সেই কথা পড়া যাও তো দেশের গতি নির্মগামী এপ্রিল 13 তারিখ রাতে যে হরিহর স্টুডিওতে পৌঁছে গিয়ে আপন আইন ভঙ্গ করলে আচ্ছা যে হরিহর তার সাতকর্মী গিরফলে এপ্রিল 20 রমাদেবী মালতেবী নেতৃত্বে বহু নারী আইন ভঙ্গ করলে ইনচুডি হইছিল দ্বিতীয় ডান্ডি হ্যালো হ্যালো আন্দোলনের প্রসার কেমনে হলো বলে ইনচুডি লবণ আইন ভঙ্গ সত্যাগ্রহকে আনন্দ উৎসাহ দিয়েছিল ইনচুডি পরে সার্থা जमकुंडा केरल छोडामणि बिदेरीपुर आदि लवण आइन भंग होइथला कोड कोन होइथला मन रखिबो पूजन करे भी 1930 एप्रिल 8 रे कोन होइथला मन रखो कोड कोन होइथला मोटा पढुन पिले मन देख लेखिबो कोड कोड बिट पॉइंट बारुजी लेखिबो देखो आंदोलन रो कार्यक्रम कोन होइथला पिले सेम जिंस विदेशी लुगा वर्जन सामाजिक बासंद करबा दिए से मन इंग्लिश माने मुते सपोर्ट करिबो ताको गारु बासंद करा हबो माने एमिति गुडे परिस्थिति आसला पिले यदि कोन सिंगर जो को बा साइरो पुलिस माने इवन जो माने भारतीय माने जो माने इंग्लिश मान को सपोर्ट करथिले से माने को दुकान बाडी रो मध्ये के जिन जो मध्ये देलेनी बुझि परछ ना माने माने को मु पुलिस रे अछि भारतीय मु गुडे लोक मु पुलिस रे अछि आइन माने आंदोलन मु कोडे गुडे जाई लाठी चार्ज करथि काहा को मु गां को आसला पोरे देखिले जदि मु पुलिस पुलिस रे अछि जान जो ना गां लोक मते भाषण करै जेबो मु किरासनी पानी कुडी आलू आइ गेल मध्ये के दबो ମତେ ପଇସା ମିଳୁଛି ନା ସେଥିପାଇଁ ପଡ଼ା ଗୋଟେ କରିବ ତ ଜବ ଛାଡ଼ିବ ନ ତ ତାଙ୍କ କଥା ଶୁଣିବ ଭାରତ ସାର ଆପଣ ଅର୍ଡର ମିଳିଲେ ଆପଣ ଯିବେ ନା ହଁ ଅର୍ଡର ମିଳିଥିଲା ନା ଇଂଲିଶ ମାନଙ୍କର ସେଥିପାଇଁ ହେଲେ ମୁଁ ଘରକୁ ଆସିଲା ପରେ ଗାଁ ଲୋକ ନା ସକାଳେ ସିନା ଡ୍ୟୁଟି କଲି ଯିବ 10:00 ରୁ 5:00 ଘରକୁ ଆସିଲା ପରେ ଗାଁ ଲୋକ ଏବେ ଗାଁରେ ମତେ ଗାଁ ଲୋକ କରା ହଉ ନଥିଲା ଆଇନ ମାନେ ଆନ୍ଦୋଳନରେ ଗାଁ ଲୋକ ମାନେ ମିଶିକି କଣ କରୁଥିଲେ ବାସନ୍ଦ କରିଦେଉଥିଲେ ତାକୁ ବୁଝିପାରୁଛ ନା तो ए दिन से भी पड़ीबो तापर चौकीदारी करर विरोध हला इंचुडी निकटस्थ श्रीजंग अंचल रे गौरव मोहन दास आ विद्याधर रथंग नेतृत्व रे 33 मे रे आरंभ करा जायतिला चौकीदारी करर विरोध हला आइन मान्य करबा पई केवल लवण नो चौकीदारी कर भी हमें दबु नाही बोली कहथिले चौकीदारी तथा दफादार मानन को चौकीदारी बेले
ପିଲେ ତ ଅଧିକାରୀ ଟାଇପ୍ର ଗାଁର ଥାନ୍ତି ସେମାନେ କ'ଣ କରିବେ ଟେକ୍ସ ମାଗିବେ ତୁମକୁ ସେମାନେ ଚୌକିଦାରୀ ଆଉ ଦଫାଦାର ମାନଙ୍କୁ ଇଂରେଜ ସରକାରଙ୍କ ଗୋଲାମୀ ନ କରିବା ପାଇଁ ବି କୁହାହେଲା ଯିଏ କଲା ତାକୁ ବି ବାସନ୍ଦ କରାହେଲା ହେଲା କି ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ନେତୃତ୍ୱ ସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ ବି କରିଥିଲେ କ୍ରୋଧାନ୍ୱିତ ଗ୍ରାମବାସୀ ଗୋଟେ ପୋଲିସ ବାହିନୀକୁ ମାରଧର କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ ବି ହେଇଥିଲା ଏସବୁ ଜିନିଷ ପଢିବ ବୋଲି ମନେ ରଖିବ ବୁଝିବା ଜିନିଷ କିଛି ନାହିଁ ତାପରେ ସେହିପରି ଓଡ଼ିଶାରେ ନିଶା ନିବାରଣ ମଧ୍ୟ ଅଭିଯାନ ମଧ୍ୟ ଷ୍ଟାର୍ଟ ହେଇଥିଲା ପିଲେ ତାପରେ ସର୍ବପ୍ରଥମେ ଗ୍ରାମରେ ଥିବା ସବୁ ତାଳ ଓ ଖଜୁରୀ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀ ମାନେ ଜନସାଧାରଣଙ୍କୁ ବୁଝାଇଥିଲେ ତାପରେ ଛତା ଛଡ଼ା କଟକରେ ବିଦେଶୀ ମଦ ଦୋକାନ ଗାଁ ଦେଖ ଖଜୁରୀ ନିଶା ଖଜୁରୀ ଗଛର ଆଉ ତାଳ ଗଛର ଯୋଉ ମଦ ଆସେ ନା ଖଜୁରୀ ତାଡ଼ି ବୋଲି କୁହାଯାଏ ସେସବୁ ଜିନିଷ ରହିଯାଇଥିଲା ବିଦ୍ୟାଳୟ ସବୁ କାଟିଦିଏ ବୋଲି ତା ଛଡ଼ା କଟକରେ ବିଦେଶୀ ମଦ ଦୋକାନ ସବୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା ଏ ପଢିବ ପିଲେ ଏସବୁ ଜିନିଷ ହେଲା ମୁଁ ପଢୁନି ଆଉ ଆଇନ ନଭାରି ଆନ୍ଦୋଳନ ଆନ୍ଦୋଳନ ସବୁଠାରୁ ମାନେ ବି ପାର୍ଟିସିପେଟ କରିଥିଲେ ପିଲେ ଏଠି ହେଲା ପଡିବ ଦମନଲୀଳା କଣ ହେଇଥିବ ଭାବୁଛ ପିଲେ ଗଭର୍ଣ୍ଣମେଣ୍ଟ କଣ କରିଥିବ ତାଙ୍କୁ ଆଉ କଣ ଜଣା ଓଡ଼ିଶାରେ ମଧ୍ୟ ସରକାର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଦମନଲୀଳା ହରେକୃଷ୍ଣ ମହତାବ ଗୋପାଳ ଗୋପବନ୍ଧୁ ଚୌଧୁରୀ ରମାଦେବୀ ନନ୍ଦକିଶୋର ଏମାନଙ୍କୁ ସବୁ ଗିରଫ ହେଇଥିଲେ ସମାଜ ପ୍ରଜାତନ୍ତ୍ର ଆଶା ଆଦି ପେପର ଉପରେ କଟକଣା ଲାଗିଥିଲା ହେଲା କି ତାପରେ ସମଗ୍ର ଦେଶରେ ମାନେ କଂଗ୍ରେସ ଅଫିସରେ ବି ଯଦି କିଛି କାଗଜ ପତ୍ର ଥିଲା ତାକୁ ମଧ୍ୟ ନେଇଯାଇଥିଲେ ବୋଲି ଛପେଇବ ଡକ୍ୟୁମେଣ୍ଟ ଆକାରରେ ତା ପର ଦିନ ହେଲା କି ସେମାନଙ୍କ ମାନେ ବିଭିନ୍ନ କଂଗ୍ରେସ ଅଫିସ ଆଶ୍ରମ ଗୁଡିକ ଖାନ ତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜ ପତ୍ର ମାନେ ଝିଅ କୌଣସି ଏବେ ଡାଟା ଫାଟା ଆସିଛି ଗଭର୍ଣ୍ଣମେଣ୍ଟ ଅଫିସରେ ଯଦି ଅଛି ତାକୁ ପରଦିନ ପେପରରେ ଛାପି ଦଉଥିଲେ ଆମର ଯୋଉ ପେପର ଆନ୍ଦୋଳନକାରୀ ମାନେ ସମାଜ ପେପର ପ୍ରତିଷ୍ଠାତା ଗୋପବନ୍ଧୁ ନିଜେ ଥିଲେ ହଁ ଉତ୍କଳ ଦୀପିକାର ନିଜେ ଯଦି ତମେ ରଖିବ ମାନେ ସିନା ତମେ ଛପେଇବ ନ ରଖିଲେ କେମିତି ଛପେଇବ କଂଗ୍ରେସ ଅଫିସ ଭିତରେ ପଶିକି ଖୋଜାଖୋଜି କରିକି ନେଇଯାଇଥିଲେ ସବୁ ଜିନିଷ 1934ରେ କଣ ହେଲା ଏପ୍ରିଲ ଓଡ଼ିଶାରେ ଏହି ଆନ୍ଦୋଳନ ପରିସମାପ୍ତି ଘଟିଲା ଓଡ଼ିଶାରେ ଆଇନ ମାନେ ଆନ୍ଦୋଳନ ବହୁ ସଂଖ୍ୟା ବହୁ ସଫଳତା ଲାଭ କରିଥିଲା ଓଡ଼ିଶାରେ ଏହି ଆନ୍ଦୋଳନ ଇଂରେଜ ଶାସନର କୁଫଳକୁ ଜନସାଧାରଣଙ୍କୁ ଅବଗତି କରାଇବା ସହିତ ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଉଦ୍ୟମକୁ ଉତ୍ସାହିତ କରିଥିଲା ଜମପାଠଟି ସରିଲା ଫୁଲ ଗଛଟି ମରିଲା ଫୁଲ ଗଛ କମ୍ ପାଇଁ ମଲୁ କମ୍ ପାଇଁ ମଲା ସରିଲା ପିଲେ ପ୍ରଶ୍ନ ଉତ୍ତର କରିବ ନେକ୍ସଟ କ୍ଲାସରେ ଆମେ ପଢିବା ଚତୁର୍ଥ ପାଠ ସେଇଟା ବି ଗୋଟେ ଦିନରେ ଉଡେଇବା ହେଲା କାଲି ଯଦି ହଉଛି ଆମେ ଦିଟା କ୍ଲାସ କରିବା 4 ନମ୍ବର ପାଠ ପ୍ଲସ 5 ନମ୍ବର ପାଠ ଗୋଟେ 4 ଘଣ୍ଟା ଗ୍ୟାପ୍ରେ କରିବା ଗୋଟେ ପଢିବି ସାରିଦେବି ତାପରେ ଆଉ ଗୋଟେ ପଢିବି ସାରିଦେବି 4-5 ଘଣ୍ଟା ପଲିଟିକାଲ ସାଇନ୍ସ ତମର ଅଫଲାଇନ୍ କରିଦବା ଏଡିଟା ସରିଗଲା ପରେ ଗୋଟେ ଟେନସନ୍ ପଳେଇଲା ନା ହେଲା ଷଷ୍ଠ ପାଠ 6ଟା ପାଠ ଅଛି ନା ପିଲେ କାଲି 2-4-5 ଖାଲି ଉଡ଼ିଯିବ 6ଟା ଆଉ ଉଡ଼େନି ରାକ୍ଷୀ ଦିନ 6ଟା ପଢେଇବା ସୋମବାର ଦିନ ସାର୍ ମୁଁ ଯିବା